ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକରେ ଭଇଁସା ପଞ୍ଚାୟତର ଜଣେ ହିତାଧିକାରୀ ଶ୍ରୀ ମୀନକେତନ ବରିହା ଜଣେ ଅନ୍ଧ ବ୍ୟକ୍ତି ଅଛନ୍ତି। ତାଙ୍କ ପରିବାରରେ ସମସ୍ତେ ପ୍ରାୟ ଅନ୍ଧ। ତାଙ୍କ ବାପା ସେ ଅନ୍ଧ, ତାଙ୍କ ଦୁଇ ଭଉଣୀ ସେମାନେ ବି ଅନ୍ଧ, ସେ ନିଜେ ବି ଅନ୍ଧ। ସେମାନେ ସରକାରୀ ସହାୟତା ନାମରେ କେବଳ ଭତ୍ତା ପାଉଥିଲେ, କିନ୍ତୁ ତାଙ୍କର ଘରର ଅବସ୍ଥା ଦେଖି ପାଟଣାଗଡ଼ ବ୍ଲକର ବିଡ଼ିଓ ଶ୍ରୀ ଶ୍ରୀମନ ମିଞ୍ଜ ତାଙ୍କ ଘରକୁ ଗଲେ, ନିଜେ ତାଙ୍କ ଘର ତିଆରି ପାଇଁ ତାଙ୍କୁ ୱାର୍କ ଅର୍ଡ଼ର ଦେଲେ। ଏଥିରେ ପାଟଣାଗଡ଼ ବ୍ଲକର ବିଏସ୍ଏସ୍ଓ ଶ୍ରୀ କମଳକାନ୍ତ ବାରିକ ମଧ୍ୟ ତାଙ୍କୁ ସହାୟତା ଦେଲେ।